ସେମାନେ କହିଛନ୍ତି ଆମକୁ ମୁକ୍ତ କରିଦିଅ, ତିନି ଦିନ ହେଲା ଭୁକିଲା ଅଛୁ, ଆମେ ଓଡ଼ିଶା ଫେରିବାକୁ ଚାହୁଁ। ଇଏ କୌଣସି ଫିଲ୍ମର ଡାଇଲଗ୍ ନୁହେଁ, ମାଲେସିଆରେ ଫସିଥିବା ଓଡ଼ିଆ ଶ୍ରମିକଙ୍କ କରୁଣ କାହାଣୀ। ଚାକିରି ସନ୍ଧାନରେ ଯାଇଥିଲେ ସେମାନେ ମାଲେସିଆ, ହେଲେ ବନ୍ଦୀ ହୋଇଗଲେ। ଦେଖନ୍ତୁ ଏ ରିପୋର୍ଟ। ଆମେ ବହୁ କଷ୍ଟରେ ଏଠି ଅଛୁ, ଆମେ ଅନୁରୋଧ କରୁଛୁ ଇଣ୍ଡିଆର ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ ଆଉ ଇଣ୍ଡିଆର ପ୍ରଶାସନକୁ, ଆମେ ଦୁଃଖ ପ୍ରକାଶ ସହିତ ଜଣାଉଛୁ, ଆମକୁ କେମିତି ଉଦ୍ଧାର କରନ୍ତୁ। ହାତ ଯୋଡ଼ି ନେହୁରା ହେଉଛନ୍ତି ଓଡ଼ିଆ ଶ୍ରମିକ। ଚାକିରି ସନ୍ଧାନରେ ମାଲେସିଆ ଯାଇଥିଲେ, କିନ୍ତୁ ହେଲେ ଠକାମିର ଶିକାର। ପରିସ୍ଥିତି ଏଇଭଳି ହେଲା ଯେ ମାଲେସିଆରେ ବନ୍ଦୀ ଜୀବନ ବିତାଉଛନ୍ତି 11 ଓଡ଼ିଆ ଶ୍ରମିକ। ପ୍ରଥମେ ଭୁବନେଶ୍ୱରରେ ଏକ ହୋଟେଲରେ ଇଣ୍ଟରଭ୍ୟୁ ହେଲା, ଏହାପରେ ମେଡିକାଲ ଫିଟ୍ ପାଇଁ ଚେନ୍ନାଇରେ ପରୀକ୍ଷା ଦେଲେ। ଏହାପରେ ମାଲେସିଆ ଯିବା ପାଇଁ 11 ଜଣଙ୍କ ନାଁରେ ପାସପୋର୍ଟ ଓ ଭିସା ପ୍ରସ୍ତୁତ କରାଗଲା। 8 ଘଣ୍ଟାକୁ 20,000 ଓ ଓଭର ଡ୍ୟୁଟି କଲେ ମାସକୁ 35,000 ଯାଏ ଦରମା ମିଳିବ ବୋଲି ଆଶା ଦେଖାଇଥିଲା ଦଲାଲ ଜଗନ୍ନାଥ ପଲି। ହେଲେ ମାଲେସିଆ ପହଞ୍ଚିଲା ବେଳକୁ ସବୁ ଆଶା ମୌଳିଗଲା। ଖାଇବାକୁ ନାହିଁ, ବର୍ଷାରେ କାମ କରିବାକୁ ପଡୁଛି, ରୁମ ଗୋଟିଏ ରୁମରେ 12 ଜଣ ମୁଁ ରଖିଛି, ଆମେମାନେ ବହୁତ ଅସୁବିଧା ଚଳୁଛୁ, ଖାଇବାକୁ ମଧ୍ୟ ନାହିଁ ପଇସା, 3 ଦିନ ମାନେ ମାତ୍ର ଖାଇନୁ ଆମେ, ପରଦିନ ରୋଷେଇ କରିଥିଲୁ, ଆଜି ସକାଳେ ଖାଇଛୁ। ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ଆମକୁ ଟିକେ ନେବା ପାଇଁ ବ୍ୟବସ୍ଥା କରନ୍ତୁ, ଆମ ପାଖରେ ପଇସା ପତ୍ର କିଛି ନାହିଁ, ଆଉ କମ୍ପାନୀର କେହି ହେଲେ ଆସୁନାହାନ୍ତି, ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ପ୍ଲିଜ ଆମ ଦିକି କେମିତି ନେବା ପାଇଁ ବ୍ୟବସ୍ଥା କରନ୍ତୁ। ରାଜ୍ୟ ସରକାରଙ୍କ ଶ୍ରମ ବିଭାଗ ଏହି ଶ୍ରମିକଙ୍କ ପରିବାର ଲୋକଙ୍କୁ ଭେଟିବା ସହ ଅଧିକ ତଥ୍ୟ ନେଇଛି। କେନ୍ଦ୍ର ସରକାରଙ୍କ ପ୍ରୋଟେକ୍ଟର ଜେନେରାଲ ଅଫ୍ ଏନି ଗ୍ରାଣ୍ଟସ୍ ବିଭାଗକୁ ଏନେଇ ଅବଗତ କରିଛି ଶ୍ରମ ବିଭାଗ। ଅନେକ ଦିନ ବିତିଗଲାଣି, ନା କେନ୍ଦ୍ର ନା ରାଜ୍ୟ ସରକାର ଏନେଇ ତତ୍ପରତା ଦେଖାଇଛନ୍ତି। ଟୁରିଷ୍ଟ ଆସିକି ଯଦି ସେଠି 6 ମାସ ଗୋଟେ ବର୍ଷ କାମ କରିଥିବେ, ଭିସା ଥିବ 15 ଦିନ ପାଇଁ, 6 ମାସ ରହିଲେ ତାଙ୍କର ଇଲିଗାଲ ଅଛି, ତ ଆମର ଏମ୍ବାସି ତାଙ୍କ ସାଙ୍ଗରେ କୋଅର୍ଡିନେଟ୍ କରିକି ସେଟା ଫିଲ୍ମରେ ହେଲ୍ପ ଡେସ୍କ ଓପନ୍ ହେବାକୁ ଯାଉଛି। ସେ ଏମିତି ଯେଉଁ ଲୋକ ଅଛନ୍ତି ତାଙ୍କୁ ଆମର ପରିସ୍ଥିତି ଏଇଭଳି ହୋଇଛି, ବିନା ଟଙ୍କାରେ କାମ କରିବାକୁ ଠିକାଦାର ବାଧ୍ୟ କରୁଛି। କାମ ନ କଲେ ଆଉ ଓଡ଼ିଶା ଫେରିପାରିବ ନାହିଁ ବୋଲି ଧମକ ଦେଉଥିବା ଶ୍ରମିକ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ନାୟକଙ୍କ ସହ ଅନୁଷ୍ଠା ନ୍ୟୁଜ୍ ଅଲ୍ ଓଡ଼ିଶା।